ଆପଣ ଦେଖନ୍ତୁ ଯେଉଁ 5 ବର୍ଷର ଛୋଟ ଛୁଆ 5 ବର୍ଷ ଶିଶୁ ପରୀକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି 5 ମାସ ବିତିଯାଇଥିବା ସୁଦ୍ଧା ରାଜ୍ୟ ସରକାର କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରିନାହାନ୍ତି। ବାରମ୍ବାର ପରୀର ପିତାମାତା ଯେତେବେଳେ କହିସାରିଲା ପରେ ନବୀନ ଅରୁଣ ସାହୁଙ୍କର ହାତ ଭିତରେ ଅଛି, ବାବୁଲ ନାୟକ ହାତ ଅଛି, ନବୀନ ବାବୁ କ'ଣ ପାଇଁ ଅରୁଣ ସାହୁଙ୍କ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି? ଆଉ ଆଗରୁ SIT ହେଇଛି, କେନ୍ଦ୍ର କ୍ରାଇମବ୍ରାଞ୍ଚ ହେଇଛି, କୁନ୍ଦୁଲି ଗଣ ବଳାତ୍କାର ହେଇଛି, ଯାହା ବି ହେଉ କୌଣସି ଜିନିଷରେ ଓଡ଼ିଶାର ଝିଅମାନଙ୍କୁ ନ୍ୟାୟ ମିଳିନାହିଁ। ଆଉ ଆମେ ସମସ୍ତେ ଚାହୁଁଛୁ CBI ତଦନ୍ତ ହେଉ ଆଉ ପରୀକୁ ନ୍ୟାୟ ମିଳିବ। ଦେଖନ୍ତୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆଉ କିଛି ଅଛପା ନାହିଁ। 2018 2019 32 ଛୋଟ ଶିଶୁ ଅପହରଣ ହୋଇଛନ୍ତି। ବର୍ତ୍ତମାନ ୟା ପରେ ବି ନବୀନ ସରକାର ଆଜି ଚୁପ୍ ବସିଛନ୍ତି, ନିଜ ଘରେ ରୁମ୍ରେ ଚୁଡ଼ି ପିନ୍ଧିକି ବସିଛନ୍ତି। ପୁଣି ପରୀ ବୋଲି ଯେଉଁ ଛୋଟ ପିଲାଟି 5 ବର୍ଷ ନୟାଗଡ଼କୁ ତାକୁ ଅରୁଣ ସାହୁ ନିଜର ଲୋକକୁ ଲଗେଇକି ମାରିଲା, ତାପରେ ବି ନବୀନ ସରକାର ଚୁପ୍ ବସିଛନ୍ତି। ଆମର ଆଜି ଦାବି ଏହି ଜରିଆରେ ନବୀନ ସରକାର ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ନ୍ତୁ, ନହେଲେ ଖାଲି ଏଇ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିବ। ଦେଖନ୍ତୁ, ପୂର୍ବରୁ SIT ହେଇଛି, କ୍ରାଇମବ୍ରାଞ୍ଚ ହେଇଛି, ଆଗରୁ କୁନ୍ଦୁଲି ପୀଡ଼ିତା ହଉ, ସସ୍ମିତା ହଉ, ବେବିନ ହଉ, କୌଣସି କାମ ଦେନି। ଏଇଟା ଗୋଟେ ପ୍ରହସନ, ଏଇଟା ରାଜ୍ୟ ସରକାରଙ୍କୁ ଗୋଟେ କ୍ଲିନ୍ ଚିଟ୍ ମାନେ ଭଲ ଦେଖେଇବାରେ ଏଇଟା ଗୋଟେ ପ୍ରୟାସ, କିନ୍ତୁ ଏହା ଦ୍ୱାରା କୌଣସି ଆଉ ଲାଭ ମିଳିବ ନାହିଁ। ଆମର ଦାବି CBI ତଦନ୍ତ ହଉ, CBI ତଦନ୍ତ ଦ୍ୱାରା ନିଶ୍ଚିତ ତା'ର ଫଳ ମିଳିପାରିବ। ସିଏ ତାକୁ କିଏ ମାରିଛି, କ'ଣ ପାଇଁ ମାରିଛି, ତା'ର ନିଶ୍ଚିତ ଫଳ ଆସିବ। ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ ଏବଂ ଆପଣଙ୍କ ଜରିଆରେ ତାଙ୍କୁ ନ୍ୟାୟ ଦେବା ପାଇଁ CBI ତଦନ୍ତକୁ ଦିଆଯାଉ।